ପଇସା ନାହିଁ କି? ନାଇଁ ଆଉ କିଏ ଆଚ୍ଛା ଏଇଟା କ'ଣ ରିପାରିଂ ପାଇଁ ଖର୍ଚ୍ଚ ଆସିଥିଲା ଆସିଛି ନା କିଛି ଯେତିକି ଆସିଥିଲା ସେତିକି ହେବନି। ଲକ୍ଷେ ନା 2 ଲକ୍ଷ ପୁରା। ତାପରେ ସେମାନେ କରୁନାହାନ୍ତି ଆମକୁ କହୁଥିଲେ ତମେ କର ଆମେ କେମିତି କରିବୁ ଦେଇକି ସାଙ୍ଗସଙ୍ଗ କରିବନି ପଇସାଟା ମର ଯେ ରିପେୟାରିଂ ଟା ହବ ନା ନାଇଁ ପୁରା କାନ୍ଥଟା ଭାଙ୍ଗିଦେବ। ରିପାରିଂ କ'ଣ ଏଇଟା କାନ୍ଥଟା ଡାଇରେକ୍ଟ ଯାଇଛି ପୁଣି ସେ ହଁ କାନ୍ଥ ହେବ ଯୋଡ଼ିବେ। ଏଇ ଯେଉଁ କାନ୍ଥ ଗୁଡ଼ାକୁ ଟିକେ ରିପେୟାରିଂ କରିକି ଆଜବେଷ୍ଟର ପକେଇକି କର୍କଟ ହଁ ସେଇଟା ହେଲେ ବି ତ ବହୁତ ଦିନ ଲାଗିବ ଆହୁରି ଛାତ ଅପେକ୍ଷା ଆଜବେଷ୍ଟଟା ଅଧିକ ଦିନ ଲାଗିବ। ଭାଙ୍ଗିଯିବ ଏଇଟା ଗଛଟା ଦେଖିଛୁ କେଡ଼େ ବଡ଼ ହେଲାଣି ନାଇଁ ଏପଟଟା ତ ଭାଙ୍ଗିବୁ ଜାଣି ଜଗା ଯଦି ରହିବ ସେଇ ପାରାପିଟଟା ରହିପାରେ। ଆଉ ଏଇଟା କେତେ ଉଚ୍ଚା କରାହେଇଥିଲା ମାଟି ଫାଟି ପକେଇକି। ବସ୍ଟା ହାଇବାଟା ବାଜିବ। ବସ୍ଟା ହାଇବାଟା ନା ହାଇବାଟା ଆଗବାଲା ଆସିଲେ ପଛବାଲା କହିବ ଯାହା ହଉ ଛାଡ଼ିଲେଣି ମୁଁ ବି ଜାଣିନି। ଜଣେ ପାଡ଼ି ସାର ମୁଁ ଯିବି କହିବ ବୁଝିପାରିଲୁନି। ନୂଆ ଗାଡ଼ିଟା ତା ଡାଲାରେ ଉଠିକି କାଢିଦେଇଛି ହଁ ତା ଗାଡି ଉପରେ ଉଠିକି କାଢିଦେଲେ ତା ଡାଲାଟାରେ କ'ଣ ହବ ତାଙ୍କ ଆଡ଼େ ଦେଖେ ନହେଲେ ବୁଲିବ। ଲାଇଭ୍ ଚାଲିଛି। ସିଏ ଉଠିଯିବ ତ ମାଙ୍କଡ଼ ସିଆଡ଼େ ତାକୁ ବି ଟିକେ ଉଠାବେ ସିଏ କ'ଣ କରୁଛି କି ତୋର ହାଇରେ ଉପରେ ଉଠୁଛି ମାଙ୍କଡ଼ ତାକୁ ଉଠା ଇଲେକ୍ଟ୍ରିକ୍ ବାଲା ଜୁମ୍ ସେଟା କରିଛି ଦେଖାଯାଉନି ଆଉ ଟିକେ ଆଡ଼କୁ ପଳାଏ। ତଳକୁ ଆସିନି ସେ ଲାଗୁନି ଦେଖା